ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ସି ସୁଡ଼ିଆ ଟ୍ୟୁଟୋରିଆଲ ସ୍ୱାଧୀନତା ପରବର୍ତ୍ତୀ କାଳର ଅନ୍ୟତମ ପ୍ରସିଦ୍ଧ ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ବିଶେଷ କରି ଆମର ସିଲାବସ୍ରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ରହିଛି ତାଙ୍କର ଗଳ୍ପ ଗ୍ରନ୍ଥ କ'ଣ ରହିଛି ସେ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଠିକ୍ ଅଛି ମହାପାତ୍ର ନୀଳମଣି ସାହୁ କ୍ଷୁଦ୍ରକଳ୍ପ ଉପନ୍ୟାସ ପ୍ରବନ୍ଧ ରମ୍ୟ ରଚନା ସାହିତ୍ୟ ଆଲୋଚନା ଫିଚର ଧର୍ମୀ ଗଦ୍ୟ ରଚନା ମଧ୍ୟ କରିଛନ୍ତି ମହାପାତ୍ର ନୀଳମଣି ସାହୁଙ୍କର ଜନ୍ମ ହେଉଛି ଉଣେଇଶହ ଛବିଶ ମସିହା ଡିସେମ୍ବର ବାଇଶ ତାରିଖ ଏହା ମଧ୍ୟ ମନେ ରଖିଥାନ୍ତୁ ଏହା ମଧ୍ୟ ବେଳେବେଳେ ପ୍ରଶ୍ନ ଆସିଥାଏ ଯେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଉଣେଇଶହ ଛବିଶ ମସିହା ଡିସେମ୍ବର ବାଇଶ ତାରିଖ କଟକ ଜିଲ୍ଲାର ନିଆଳିଠାରେ ଜନ୍ମଗ୍ରହଣ କରିଥିଲେ ସେ ଉଣେଇଶହ ପଞ୍ଚଷଠିରୁ ଉଣେଇଶହ ଅଣସ୍ତରି ପର୍ଯ୍ୟନ୍ତ ଥିଲେ ଓଡ଼ିଶାର ପ୍ରସିଦ୍ଧ ସାହିତ୍ୟ ପତ୍ରିକା ଝଙ୍କାରର ସମ୍ପାଦକ ଉଣେଇଶହ ପଞ୍ଚସ୍ତରୀରୁ ଉଣେଇଶହ ଅଠସ୍ତରୀ ପର୍ଯ୍ୟନ୍ତ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ପତ୍ରିକାର ମଧ୍ୟ ସମ୍ପାଦକତା କରିଥିଲେ ଓଡ଼ିଆ ଅରୋଭିଲିଆନର ସହଯୋଗୀ ସମ୍ପାଦକ ଭାବରେ ସେ ଉଣେଇଶହ ସତୁରି ମସିହାରୁ ସେ ସେ ତା ସହିତ କ'ଣ ଥିଲେ ନା ସଂଶ୍ଳିଷ୍ଟ ଥିଲେ ସ୍ୱାମୀ ବିବେକାନନ୍ଦ ବାଣୀ ଓ ରଚନା ଗ୍ରନ୍ଥର ସମ୍ପାଦକ ମଣ୍ଡଳୀର ସେ ମଧ୍ୟ ସଦସ୍ୟତା ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ ସେ ଉଣେଇଶହ ଅଠାଅଶୀରୁ ଉଣେଇଶହ ନବେ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ତା ସହିତ ଦି ନ୍ୟୁ ଲାଇଫ୍ ଟ୍ରଷ୍ଟ ଅଫ୍ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ମଧ୍ୟ ସେ ଥିଲେ ଉଣେଇଶହ ପଞ୍ଚସ୍ତରୀରୁ ଉଣେଇଶହ ସତାଅଶୀ ମଧ୍ୟରେ ଠିକ୍ ଅଛି ଏ ହେଉଛି କେଉଁ କେଉଁ ପତ୍ରିକାର ସମ୍ପାଦକ ଥିଲେ ତା'ର ବିବରଣୀ ବେଳେବେଳେ ପ୍ରଶ୍ନ ଆସିଥାଏ ଯେ କେଉଁ ପତ୍ରିକା ସହିତ ମହାପାତ୍ର ନୀଳମଣି ସାହୁ ଜଡ଼ିତ ଅଛନ୍ତି ସେଥିପାଇଁ ଏଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ ଠିକ ଅଛି ତାଙ୍କର ଉପନ୍ୟାସ ହେଉଛି ଧରା ଓ ଧାରା ଯାହାକି ଉଣେଇଶହ ଏକଷଠିରେ ପ୍ରକାଶିତ ତାମସୀ ରାଧା ଉଣେଇଶହ ଚଉଷଠିରେ ପ୍ରକାଶିତ ମସିହା ଗୁଡ଼ିକ ମଧ୍ୟ ପିଲାମାନେ ମନେ ରଖିଥିବେ ଗଳ୍ପଗ୍ରନ୍ଥ ହେଉଛି ତାଙ୍କର ପ୍ରେମ ଓ ତ୍ରିଭୁଜ ଯାହାକି ଉଣେଇଶହ ବାଉନରେ ପ୍ରକାଶିତ ମିଛ ଭାଗ ମିଛ ବାଘ ଯାହାକି ଉଣେଇଶହ ପଞ୍ଚାବନରେ ପ୍ରକାଶିତ ମନେ ରଖିଥାନ୍ତୁ ମିଛ ବାଘ ଏହା ଶ୍ରୀ ଭଦ୍ରକର ଶ୍ରୀ ପ୍ରେସ୍ ଛାପିଥିଲେ ଏହା ମଧ୍ୟ ଟିକିଏ ମନେ ରଖିଦେଇଥାନ୍ତୁ ଯେ ମିଛ ବାଘ ଉଣେଇଶହ ପଞ୍ଚାବନରେ ପ୍ରକାଶିତ ଭଦ୍ରକର ଶ୍ରୀ ପ୍ରେସ୍ ଏହାକୁ ଛାପିଥିଲେ ସୁମିତ୍ର ରହସ୍ୟ ଉଣେଇଶହ ଏକଷଠିରେ ପ୍ରକାଶିତ ବିଷ୍ଣୁ ମାୟା ଅନ୍ଧରାତିର ସୂର୍ଯ୍ୟ ଅନ୍ୟ ରୂପ ରୂପାନ୍ତର ଆକାଶ ପାତାଳ ପିଙ୍ଗଳା ସେ ଅନ୍ୟ ଜଣେ ସେ କାଳ ପଖାଳ ଯା ଦେବୀ ମମ ଗୃହେଶୁ ଅଭିଶପ୍ତ ଗନ୍ଧର୍ବ ବୃନ୍ଦାବନର ଶେଷ ଧୂପ ଲୌକିକ ଅଲୌକିକ କେଉଁ ମସିହାରେ ପ୍ରକାଶ ପାଇଛି ଏଥିରେ ସମସ୍ତ ଦର୍ଶାଯାଇଛି ମୁଁ ଆଉ କହୁନାହିଁ କେବଳ ମୁଁ ଗଳ୍ପ ଗ୍ରନ୍ଥ ଗୁଡ଼ିକ କହି ରଖୁଛି ଆପଣମାନେ ମସିହା ଗୁଡ଼ିକ ନିଶ୍ଚିନ୍ତ ଭାବରେ ମନେ ରଖିଥିବେ ଯେ ମସିହା ଗୁଡ଼ିକ ମଧ୍ୟ କେବେ ପ୍ରକାଶ ପାଇଥିଲା ଏଥିରୁ ମଧ୍ୟ ପ୍ରଶ୍ନ ଆସିଥାଏ ରାନୁ ଅପା ଠାରୁ ପୁଷି ପର୍ଯ୍ୟନ୍ତ ନିବେଦିତାର ନୈଶ୍ୟ ଅଭିସାର ପାପ ଓ ମୁକ୍ତି बाबा डहरानन्दको अभिनव प्रवचनमाला बाईधर बाबुको राजग यहाँ चाहिँ गल्प ग्रंथ प्रबंध साहित्य समालोचना रम्य से रचनारे स्रष्टापुडिक हेर्छ ध्वनि ध्वनि सूत्र प्रतिध्वनिचिसूत्र व्याख्या मनुष्य स्वाधीन कि स्वप्न स्वप्न अनेक स्वप्न जा निशा सर्वभूतेश आमे ओडिया ओडिया एवं धर्म निरपेक्ष धार्मिक ଦେବଦାସଙ୍କ ଦୃଷ୍ଟିପାତ ପ୍ରଥମ ଦେବଦାସଙ୍କ ଦୃଷ୍ଟିପାତ ଦ୍ୱିତୀୟ ସାହିତ୍ୟରେ ପରାପର ଶ୍ରୀଅରବିନ୍ଦଙ୍କ ପ୍ରେମ ଓ ମୃତ୍ୟୁର ମହାକାବ୍ୟ ସାବିତ୍ରୀ କିଛି ହସ କିଛି ପ୍ରଜ୍ଞା ଆମ କଥା ସାହିତ୍ୟର କଥା ଓ ରମ୍ୟରଚନା କଳିଯୁଗର ଶେଷ ବେଳାରେ ସନାତନ ଧର୍ମର ସାରକଥା ଉଦ୍ଧବ କେତେ ତୁ ପଚାରୁ ଅତିମାନବ ଏକ ସମ୍ଭାବନା ନା ପ୍ରତିଶ୍ରୁତି ମହାପାତ୍ର ନୀଳମଣିଙ୍କ ରଚନା ସଂଗ୍ରହ ଯାହାକି ବାରଖଣ୍ଡ ଠିକ ଅଛି ମନେ ରଖିଥାନ୍ତୁ ମହାପାତ୍ର ନୀଳମଣିଙ୍କ ରଚନା ସଂଗ୍ରହ ହେଉଛି ବାର ଖଣ୍ଡ ତାଙ୍କର କବିତା ହେଉଛି କବିତା ଓ ଅକବିତାମାଳା ଯାହାକି ପ୍ରକାଶ ପାଇ ନଥିଲା ସେ ସମୟରେ ଶିଶୁ ସାହିତ୍ୟ ପ୍ରଭାତର ଜୟଯାତ୍ରା ହଜିଥିଲେ ଖୋଜି ଆଣିବି ଅଜବସିଂହ ଶିକାରୀ ବିହଙ୍ଗ ବିପ୍ଳବ ମନେ ରଖିଥାନ୍ତୁ ମହାପାତ୍ର ନୀଳମଣି ସାହୁ ଥିଲେ ଏକ ଶିଶୁ ସାହିତ୍ୟିକ ମଧ୍ୟ ଅନୁବାଦ କରିଛନ୍ତି ଶ୍ରୀ ଅରବିନ୍ଦଙ୍କ ଯୋଗ ଷଷ୍ଠ ଖଣ୍ଡ ଦିବ୍ୟ ଜୀବନର ସାଧନା ପଶୁପତି ଭଟ୍ଟାଚାର୍ଯ୍ୟଙ୍କର ଏହା ମଧ୍ୟ ଅନୁବାଦ କରିଛନ୍ତି ଚିରନ୍ତନୀ ଶ୍ରୀମାଙ୍କର ଚିତ୍ତ ଏହା ମଧ୍ୟ ଅନୁବାଦ କରିଛନ୍ତି ଶ୍ରୀ ଅରବିନ୍ଦ ଭବାନୀ ଭାରତୀ ଭକ୍ତିଯୋଗ ଭକ୍ତିଯୋଗ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଏହା ମଧ୍ୟ ମହାପାତ୍ର ନୀଳମଣି ସାହୁ ଅନୁବାଦ କରିଛନ୍ତି ଏ ହେଉ ତାଙ୍କର ସୃଷ୍ଟି ସମ୍ଭାର ତାଙ୍କର ରଚନାବଳୀ ମହାପାତ୍ର ନୀଳମଣି ସାହୁ ତାଙ୍କର ପୁରସ୍କାର କ'ଣ ରହିଛି ତାଙ୍କର ସମ୍ମାନ କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ଟିକିଏ ଜାଣି ରଖିବା ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା ପୁରସ୍କୃତ ଉଣେଇଶହ ଏକାଅଶୀରେ ଆକାଶ ପାତାଳ ପାଇଁ ଆକାଶ ପାତାଳ ଗଳ୍ପ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ସାରଳା ପୁରସ୍କାର ପାଇଛନ୍ତି ଉଣେଇଶହ ତେୟାଅଶୀରେ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଉଣେଇଶହ ଚଉରାଅଶୀରେ ଏହା ମଧ୍ୟ ଅଭିଶପ୍ତ ଗନ୍ଧର୍ବ ପାଇଁ ମନେ ରଖିଥାନ୍ତୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଛନ୍ତି ଉଣେଇଶହ ତେୟାଅଶୀରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଉଣେଇଶହ ଚଉରାଅଶୀ ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବି ସି ନାୟକ ସମ୍ମାନ ମଧ୍ୟ ପାଇଛନ୍ତି ଉଣେଇଶହ ଚଉରାଅଶୀରେ ପଣ୍ଡିତ ନୀଳକଣ୍ଠ ସମ୍ମାନ ପାଇଛନ୍ତି ଉଣେଇଶହ ଅଠାଅଶୀରେ ଉତ୍କଳମଣି ସମ୍ମାନ ପାଇଛନ୍ତି ଉଣେଇଶହ ପଞ୍ଚାନବେରେ ଭାରତୀୟ ଭାଷା ପରିଷଦ କୋଣାର୍କ ସମ୍ମାନ ପାଇଛନ୍ତି ଦୁଇ ହଜାର ମସିହାରେ କାନ୍ତକବି ସମ୍ମାନ ପାଇଛନ୍ତି ଦୁଇହଜାର ଏକ ମସିହାରେ ଇଏ ହେଉଛି ତାଙ୍କର ପୁରସ୍କାର ବା ସମ୍ମାନତା ସହିତ ପ୍ରଜାତନ୍ତ୍ର ଝଙ୍କାର ଧରିତ୍ରୀ ଡଗର ପ୍ରଭୃତି ପତ୍ରପତ୍ରିକା ପକ୍ଷରୁ ମଧ୍ୟ ସେ ସମ୍ବନ୍ଧିତ ହୋଇଛନ୍ତି ଆମେ ଜାଣିଲେ ତାଙ୍କର ସମସ୍ତ ସୃଷ୍ଟି ସମ୍ଭାର ସମ୍ପର୍କରେ ତାଙ୍କର ଯେଉଁ ରହିଛି ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ଏଥିପାଇଁ ସେ ଦୁଇ ଗୋଟିଏ ପୁରସ୍କାର ପାଇଛନ୍ତି ବର୍ତ୍ତମାନ ଆଲୋଚନା କଲେ ଏହି ଗଳ୍ପ ସଂକଳନରେ ଏଗାର ଗୋଟିଏ ଗଳ୍ପ ରହିଛି ପ୍ରଥମ ଗଳ୍ପ ହେଉଛି ମୁଁ କିପରି ଗଳ୍ପ ଲେଖିଲି ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି ମନେ ରଖିଥାନ୍ତୁ ଉଣେଇଶହ ଛୟାଳିଶରେ ଉଣେଇଶହ ଛୟାଳିଶରେ ତାଙ୍କର ପ୍ରଥମ ଗଳ୍ପ ବାଜିରାଉତ ଯାହାକି ରେଭେନ୍ସା କଲେଜର ଗଳ୍ପ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲା ଯଦି ପ୍ରଶ୍ନ ଆସିଥାଏ ମହାପାତ୍ର ନୀଳମଣି ସାହୁଙ୍କର ପ୍ରଥମ ଗଳ୍ପ କେଉଁଟି ତାହେଲେ ତାହା ହେବ ବାଜିରାଉତ ଯାହାକି ଉଣେଇଶହ ଛୟାଳିଶରେ ପ୍ରଥମେ ତାହା ରେଭେନ୍ସା କଲେଜର ଗଳ୍ପ ପ୍ରତିଯୋଗିତାରେ ପ୍ରକାଶ ପାଇଥିଲା ଉଣେଇଶହ ଛୟାଳିଶରେ ସେ ରଚନା କରିଥିଲେ ସେଥିପାଇଁ ତାହା ହେଉଛି ତାଙ୍କର ପ୍ରଥମ ଗଳ୍ପ ଉଣେଇଶହ ଷଡ଼ଚାଳିଶରେ ଡଗରରେ ସମାଧାନ ଶୀର୍ଷକ ଏକା ଲେଖା ମଧ୍ୟ ପ୍ରକାଶିତ ହୋଇଥିଲା କେଉଁ ପତ୍ରିକାରେ ନା ଡଗର ପତ୍ରିକାରେ ଠିକ୍ ଅଛି ମୁଖ୍ୟତଃ ଦୁଇ ପ୍ରକାର ଗଳ୍ପ ଲେଖୁଥିଲେ ମହାପାତ୍ର ନୀଳମଣି ସାହୁ ଲଘୁଗଳ୍ପ ଅନ୍ୟଟି ହେଉଛି ଗୁରୁ ଗମ୍ଭୀର ଗୁରୁ ଗଳ୍ପ ଠିକ୍ ଅଛି ଆମେ ଆଲୋଚନା କରୁଥିଲି ଯେ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ସମ୍ପର୍କରେ ଏଇ ଗଳ୍ପ ସଂକଳନରେ ଏଗାର ଗୋଟିଏ ଗଳ୍ପ ରହିଛି ପ୍ରଥମ ଗଳ୍ପ ହେଉଛି ତାଙ୍କର ମୁଁ କିପରି ଗଳ୍ପ ଲେଖିଲି ଦ୍ୱିତୀୟ ଗଳ୍ପଟି ହେଉଛି ଉଦ୍ଧବା ମଳିଙ୍କ ଇତିବୃତ୍ତି ଏଇ ଗଳ୍ପରେ କ'ଣ ରହିଛି ନା ଜଣେ ହରିଜନ ଚୌକିଦାରଙ୍କ ଭାରତ ମାତା ଜାଗତିଆର ହୁସିଆର ଭାଇ ହୁସିଆର ସ୍ମୃତି ଏଇ ଗଳ୍ପଟିରେ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ଗଳ୍ପ ହେଉଛି ନିହାଲ ମଉସା ଚରିତ ମୃତ ଏହି ଗଳ୍ପଟିରେ ଜଣେ ପ୍ରତାପୀ ରାଜପୁତ ବଂଶଧରଙ୍କ ମିଥ୍ୟା କଥନର ଆମୋଦ ପ୍ରମୋଦର ସ୍ମୃତିଚାରଣ ଏ ଗଳ୍ପଟିରେ ଦେଖିବାକୁ ମିଳିଥାଏ ଗୁଣିଆ ଗୁଣାର୍ଣବ ଅନ୍ତୁ ପ୍ରହରାଜ ଏହି ଗଳ୍ପଟିରେ କ'ଣ ରହିଛି ଏହି ଗଳ୍ପଟିରେ ରହିଛି କାଳ ସହିତ କ୍ରମେ କ୍ଷୁର୍ଣ୍ଣ ହୋଇ ଆସୁଥିବା ଯେଉଁ ଅଲୌକିକ ଶକ୍ତି সে শক্তি সম্পন্ন জনে ভীষণ দর্শন গুণিয়াঙ্কর শক্তিচর্চা এই গল্পটি রেখে দেখ গুণি গারেডি বড় একদা কখন হয়ে থাকে না সরল বিশ্বাসী যে গ্রাম্য জীবন অসম্ভব প্রত্যয় ভরিদে লাগে শিষ্য অমলরে প্রচলিত শাসন ব্যবস্থা সেই সবু যে ধারণা সেই সবু যে বিশ্বাস তার মূল্য নির্মম কুঠারঘাত করেছি এই গল্পটি ଗ୍ରାମ୍ୟ ରୀତିରେ ବଢ଼ି ଚାଲିଥିବା ସେ ଯେଉଁ ଗୁଣି ଗାରେଡ଼ି ସେ ଗୁଣି ଗାରେଡ଼ିର କିପରି ଭାବରେ ତାର ପ୍ରଭୂତ ପ୍ରଭାବ ସର୍ବଶେଷରେ ନିରବ ନିଷ୍ଫଳ ହେବାରେ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ଏଇ ଗଳ୍ପଟିକୁ ଆମେ ପଢ଼ିଲେ ଜାଣିପାରିବା ପରବର୍ତ୍ତୀ ଗଳ୍ପ ହେଉଛି ହଇରେ ଫୁଲ ଗଛ କାହିଁକି ମଲୁ ଏହା ହେଉଛି ଏକ ଆତ୍ମଜୀବନୀ ମୂଳକ ଗଳ୍ପ ଏଇ ଗଳ୍ପଟିରେ କଣ ବର୍ଣ୍ଣନା ରହିଛି ନା ଏଇ ଗଳ୍ପଟି ହେଉଛି ଶୈଶବ ସ୍ମୃତିକୁ ଅବିସ୍ମରଣୀୟ କରି ରଖିବାର ଯୋଉ ପ୍ରବଣତା ଲେଖକଙ୍କ ଭୀରୁ ପ୍ରେମିକ ପରି ଏକ ଯାତ୍ରା ଦଳର ଅଭିନେତ୍ରୀଙ୍କ ସହ ସମ୍ପର୍କ ସ୍ଥାପନର ସ୍ମୃତି ଏବଂ ପୌରୁଷର କତିପୟ ପରିଚୟାତ୍ମକ କାହାଣୀ ଏଇ ଗଳ୍ପଟିରେ ଦେଖିବାକୁ ମିଳିଥାଏ ବିଶେଷ କରି ଆମେ ଯଦି ଦେଖିବା ଅଭିଶପ୍ତ ଗନ୍ଧର୍ବ ଯେଉଁ ଗଳ୍ପ ସଂକଳନଟି ରହିଛି ଏଥିରେ ସମସ୍ତ ଗଳ୍ପ ଗୁଡ଼ିକ ହେଉଛି ଆତ୍ମଜୀବନୀ ମୂଳକ ଗଳ୍ପ ସେଥିପାଇଁ ଆମେ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥକୁ ଆମେ ଆତ୍ମଜୀବନୀ ମୂଳକ ଗଳ୍ପ ଗ୍ରନ୍ଥ ବୋଲି ମଧ୍ୟ କହିପାରିବା ଏଇସବୁ ଗଳ୍ପଗୁଡ଼ିକ ସହିତ মোটামোটি ভাৱেৰে দেখা গ'লে নীলমণি মহি মহাপ্ৰ নীলমণি দাসৰ গল্প গুড়িকেৰে মানে পৃথিৱীৰে বঞ্চি ৰবাৰ কাৰণ হৈ ৰাজপুত্ৰীয়ে ভাগ্যহীন হ'ল কে ভাৱেৰে ভাগ্যহীন হ'ল গন্ধৰ্ৱটি অভিশপ্ত হ'লপৰি মনছ মধ্য পৃথিৱীৰে বঞ্চি ৰহে মনুষ জীৱনৰে যে সব বিভিন্ন অন্ধকাৰী দিগ গুড়িক ৰ ତା ଭିତରେ ଅକଳନ୍ତି ଯେଉଁ ସାଧୁତା ଦେଖିବାକୁ ମିଳିଥାଏ ଏଗୁଡ଼ିକ ହେଉଛି କାହାର ନା ନୀଳମଣିଙ୍କର ଆଦର୍ଶ ପରବର୍ତ୍ତୀ ଗଳ୍ପ ହେଉଛି ଉଦି ବେହେରା କାଳେଶୀ ମୁଁ ଓ ପେଙ୍ଗ ପେଙ୍ଗା ଉଛବା ସମ୍ବାଦ ଏଇ ଗଳ୍ପଟିରେ କଣ ରହିଛି ନା ସିଦ୍ଧେଶ୍ୱର ମନ୍ଦିରରେ ବସବାସ କରୁଥିବା ଜଣେ ଗ୍ରାମବାସୀ ତା ନାଁ ହେଉଛି କ'ଣ ନା ଉଦି ବେହେରା ତା'ର ଅଲୌକିକ କାର୍ଯ୍ୟ ସମ୍ପାଦନର ବିବରଣୀଟି ଏଇ ଗଳ୍ପଟିରେ ଦେଖିବାକୁ ମିଳିଥାଏ ଉଦି ବେହେରା ତାର ଯେଉଁ ଅଲୌକିକ କାର୍ଯ୍ୟ ସମ୍ପାଦନର ବିବରଣୀ ସେଥିପାଇଁ ନାମକରଣ କରାଯାଇଛି ଯେ ଉଦି ବେହେରା କାଳେସୀ ମୁଁ ଓ ପେଙ୍ଗା ଉତ୍ସବା ସମ୍ବାଦ ପରବର୍ତ୍ତୀ ଗଳ୍ପ ହେଉଛି ମିଛୁ ଅବଧାନ ଦର୍ପ ଦଳନ ବିସମ୍ବାଦ ମିଛୁ ଅବଧାନଙ୍କୁ ଇଂରାଜୀ ଓ ଗଣିତ ଜ୍ଞାନ ଦ୍ଵାରା ପିଲାଦିନେ ଲେଖକ କ'ଣ କରୁଥିଲେ ନା ଛଳନା ସାହାଯ୍ୟରେ ପରାଜିତ କରିବା ଘଟଣା এবং তা তাসহিত গল্পের মধ্যে রয়েছে প্রাচ্য পাশ্চাত্য ওড়িয়া সাত্যর কিপর তথা তথাকথিত সংঘর্ষ তার চিত্র এই গল্পটি রে মিলে মিথায় পরবর্তী গল্প হাওড়ি রাম যে রহিম এক রহিম হব পিলা মানে রহিম রাম যে রহিম এক হিন্দু ও মুসলমান মান সম্পর্ক রাম কহলে কোন আমি হিন্দুক বুঝুচে মুসল রহিম কহলে মুসলমান বুঝুচে হিন্দু মুসলমান মান সম্পর্কের যে সাম্প্রদায়িকতা রয়েছে সে সম্বন্ধিত দ্বন্দ্বর চিত্র ଜଗନ୍ନାଥ ଆହ୍ଲାଙ୍କର ଯେଉଁ ମହିମା ସେ ତୁଳନା କରିବାର ଏକ ପରିମାଣାତ୍ମକ ପରିସ୍ଥିତି ଏଇ ଗଳ୍ପଟିରେ ଦେଖିବାକୁ ମିଳିଥାଏ ପ୍ରଥମ ପ୍ରଣୟ ଲେଖକଙ୍କର ପିଲାଦିନେ ତୃତୀୟ ଶ୍ରେଣୀର ସହପାଠିନୀ ହେଉଛି ବିଦ୍ୟୁଲତା ତା' ସହ କେଦାର ଗୌରୀ ସାଜିବା ନିଷ୍ଫଳ ହେବାର ଏକ କରୁଣ ଚିତ୍ର ପ୍ରଥମ ପ୍ରଣୟର ପ୍ରଥମ ପ୍ରଣୟିନୀ ହେଉଛି କୁମାରୀ ବିଦ୍ୟୁଲତା स्मृति ठीक पूर्व भर रखा इच्छा सुद्धा गाल्पिक आसनता नवबर्षी प्रणयी निमंते उत्सर्गीकृत प्रथम प्रणय अभिशप्त गंधर्व अभिशप्त गंधर्व हवची ए गल्प टी जण चषा संगीतज्ञ दृष्टि जिलेखक दृष्टीर अभिशप्त गंधर्व ଅଭିରାମ ପରିଡ଼ାଙ୍କର ଅପମାନରୁ ଜାତ ଅଟଳ ପ୍ରତିଜ୍ଞା ସହ ଲେଖକଙ୍କର ଅନୁଶୋଚନାର ମାର୍ମିକ ଚିତ୍ର ଏହି ଗଳ୍ପଟିରେ ଦେଖିବାକୁ ମିଳିଥାଏ ହାମଦର୍ଦ୍ ଦବାଇ ଖାନା ମୋହନୀ କବିରାଜଙ୍କର ଇତିକଥାରେ ଅଛି ଯେ କବିରାଜ ଶିରୋମଣି ଶ୍ରୀ ମୋହନ ଚରଣ ସାହୁଙ୍କର ବୈଦ୍ୟ ବିଦ୍ୟାର ଯେଉଁ ବିବରଣୀ ସହ କିପରି ଭାବରେ ଗ୍ରାମର ପରିବର୍ତ୍ତିତ ଚିତ୍ର তা সহ রয়েছে মোহনী কবিরাজর হ নাম হয়ে যাওয়া পরে সেই যা বাস ঢিহ উপরে কিপর গড়ি উঠে এই হাম দর্দ দবাইখানা ডাক্তার কেমতলী কোঠি এ গল্পর বিষয়বস্তু নীলমুণি অভিশপ্ত গন্ধর্ এই যে গল্পর পদযোজনাটি লক্ষ্য কলে তা আমি জীবনময়তার গুণটি কে দেখা পাও ମନେ ରଖିଥାନ୍ତୁ ଯେ ଅଭିଶପ୍ତ ଗନ୍ଧର୍ବ ହେଉଛି ଏକ ଆତ୍ମଜୀବନୀ ମୂଳକ ଗଳ୍ପ ଗ୍ରନ୍ଥ ତାଙ୍କର ଅନ୍ୟ ଏକ ଗଳ୍ପଗ୍ରନ୍ଥ ହେଉଛି ଅନ୍ୟ ରୂପ ରୂପାନ୍ତର ଏହି ଗଳ୍ପ ସଂକଳନରେ ବାର ଗୋଟି ଗଳ୍ପ ସଙ୍କଳିତ ବେଳେବେଳେ ଏଥିରୁ ମଧ୍ୟ ପ୍ରଶ୍ନ ଆସିଥାଏ ଯେ ଅନ୍ୟ ରୂପ ରୂପାନ୍ତରରେ କେତେ ଗୋଟିଏ ଗଳ୍ପ ସଂକଳିତ ନହେଲେ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥରେ କେତେ ଗୋଟିଏ ଗଳ୍ପ ସଂକଳିତ ସେଥିପାଇଁ ଏଗୁଡ଼ିକ ମଧ୍ୟ ଟିକିଏ ଟିକିଏ ମନେ ରଖିଥାନ୍ତୁ ଏଥିରେ କ'ଣ କ'ଣ ଗଳ୍ପ ରହିଛି ନା କପୋତ ପକ୍ଷୀ ଗୁରୁମର ବିହଙ୍ଗର ଉଚ୍ଚାକାଂକ୍ଷା ସମୁଦ୍ର ନୀଳକଣ୍ଠ ଓ ନୀଳବର୍ଣ୍ଣ ଶୃଗାଳର ଉପାଖ୍ୟାନ କପୋତ ପକ୍ଷୀ ଗୁରୁମର ହେଉଛି ଏକ ଦୀର୍ଘ ଗଳ୍ପ ଷାଠିଏ ପୃଷ୍ଠାର ଏକ ଦୀର୍ଘ ଗଳ୍ପ ହେଉଛି କପୋତ ପକ୍ଷୀ ଗୁରୁମର ବିହଙ୍ଗର ଉଚ ଉଚ୍ଚକାଂକ୍ଷା ଯାହାକି ତିନି ପୃଷ୍ଠାର ଏକ କ୍ଷୁଦ୍ର ଗଳ୍ପ ଠିକ୍ ଅଛି ନେକ୍ସଟ ଗଳ୍ପ ରହିଛି କ'ଣ ନା ମାତାଜୀର ପରିପୂରକ ବହୁଆାରମ୍ଭେ ଅନ୍ୟ ରୂପ ରୂପାନ୍ତର ଶେଷ ସନ୍ଧ୍ୟାର ପ୍ରଳାପ ସାତ ଗୋଟିଏ ଗଳ୍ପ ଦର୍ଶାଇଛି ମୁଁ ଏଥିରେ କିନ୍ତୁ ରହିଛି ବାର ଗୋଟି ଗଳ୍ପ ଠିକ୍ ଅଛି ପରବର୍ତ୍ତୀ ଗଳ୍ପ ସଂକଳନ ହେଉଛି ତାଙ୍କର ପାପ ଓ ମୁକ୍ତି ଏଇ ଗଳ୍ପ ସଂକଳନରେ ଚଉଦଟି ଗଳ୍ପ ସଙ୍କଳିତ ରାତ୍ରିର ତପସ୍ୟା ପାପ ଓ ମୁକ୍ତି ଚଷା ଝିଅ ଓ ରଜାପୁଅ କଥା ଅଭିଶପ୍ତ ସକାଳର ସମାଜସେବା ଦୁଇ ଭର୍ତ୍ତୃକର ବିଳାପ ସହଯାତ୍ରୀଣୀର ଦୁଃଖ ଚାରି ଡାହାଣୀ ଓ ବୋହୂଟିଏ ପ୍ରଳାପଶ୍ଚ ବିଳାପଶ୍ଚ କାଠର କଣ୍ଢେଇ ନୀଳାମ୍ବର ବାବା କାହିଁକି ଆତ୍ମହୂତି ନ ଦେଇପାରିଲେ ତ୍ରିବିକ୍ରମ ବାବୁ କାହିଁକି ମୁଁ କହିଲେ ମୁଁ ମକରା କହୁଛି ମନେ ରଖିଥାନ୍ତୁ ମୁଁ ମକରା କହୁଛି ଗଳ୍ପଟି ଫକୀରମୋହନ ସେନାପତିଙ୍କର ଗଳ୍ପ ପେଟେଣ୍ଟ ମେଡ଼ିସିନ୍ ଏଇ ଗଳ୍ପକୁ ଅନୁସରଣ କରି ଲିଖିତ ରାତ୍ରିର ତପସ୍ୟା ରାତ୍ରିର ତପସ୍ୟା ଏଇ ଗଳ୍ପଟି আম সমাজের গোটি সেল্পির করুণ কাহাণী এই গল্পটিতে দেখা এতে ব্যঙ্গ না এখানে কণ রয়েছে এখানে দুঃখ রয়েছে আপন মানুষ চৌদ গল্প সংকলন মধ্যে বার গোটি দর্শাইছি মতো আবার দুই গোটি গল্প মি না সেই ঠিক আছে আপনার মানে অন্য যে গল্প সংকলন রয়েছে টিকিট দেখিদেবে লাহ তাঁকর সৃষ্টি সম্ভার সম্পর্কের মু গল্প সংকলনর কণ কণ গল্প রয়েছে মুকোচনা কলি ଦେବଦାସ ଛଦ୍ମନାମରେ ଦୃଷ୍ଟିପାତ ଶୀର୍ଷକରେ ପ୍ରକାଶିତ ହୋଇଥିଲା ତାଙ୍କର ଲେଖାଟି ମନେ ରଖିଥାନ୍ତୁ ଯେ ଦେବଦାସ ଛଦ୍ମନାମ କହିଲେ ଆମେ କାହାକୁ ବୁଝିବା ଦେବଦାସ ଛଦ୍ମନାମ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ବେଳେବେଳେ ପ୍ରଶ୍ନ ଆସିଥାଏ ଯେ ମହାପାତ୍ର ନୀଳମଣି ସାହୁଙ୍କର ଛଦ୍ମନାମ କେଉଁଠି ଦେବଦାସ ହେଉ ତାଙ୍କ ଛଦ୍ମନାମ ସେ ଦୃଷ୍ଟିପାତ ଶୀର୍ଷକ ଯେତେବେଳେ ପ୍ରକାଶ କରିଥିଲେ ଦୃଷ୍ଟିପାତ ଶୀର୍ଷକରେ ଏକ ଲେଖା পরবর্তী সময় তার নামকরণ করা যে দেবদাসর দৃষ্টিপাত এই দেবদাসর দৃষ্টিপাত দুই ভাগের বিভক্ত প্রথম ভাগ যা উনিশশো ছয়শীরে প্রকাশ পাই দ্বিতীয় ভাগ উনিশশো আঠাশি প্রকাশ পাই কটক স্টুডেন্টস টোর্ক দ্বারা সংকলিত হয়েছে দেবদাসর দৃষ্টিপাতরে দুইটি যাক ভাগরে মোট রয়েছে শহে চারিটি কেতে না শহে চারিটি ফিচর প্রকাশ পাইছে ପ୍ରଥମ ଭାଗରେ ରହିଛି ଏକାବନଟି ଫିଚର ଦ୍ୱିତୀୟ ଭାଗରେ ରହିଛି ତେପନଟି ଫିଚର ମନେ ରଖିଥାନ୍ତୁ ଦେବଦାସ ହେଉଛି ତାଙ୍କ ଛଦ୍ମନାମ ଦୃଷ୍ଟିପାତ ଯେତେବେଳେ ରଚନା କରିଥିଲେ ପରବର୍ତ୍ତୀ ସମୟରେ ତା ନାମକରଣ କରାଯାଇଥିଲା ଯେ ଦେବଦାସର ଦୃଷ୍ଟିପାତ ଏହା ଦୁଇ ଭାଗରେ ପ୍ରକାଶ ପାଇଛି ଠିକ୍ ଅଛି ଏ ହେଉଛି ସାହିତ୍ୟ ସାଧକ ମହାପାତ୍ର ନୀଳମଣି ସାହୁଙ୍କର ସୃଷ୍ଟି ସମ୍ଭାର ଯାହାକି ଆମେ ଆଲୋଚନା କଲେ ଆମର ଗଳ୍ପ ରହିଛି गल्प गाल्पिक महापात्र नीलमणि साहू से गल्पर्क मुझे मा आपण मानक कि सूचना दे आज आलोचना आपर आलोचना किपरि लगला निश्चिंत भावना आपण मन मतामत को कमेट बक्स जहां जदिनीको भिडटे भल लगी निश्चिंत भावे लाइक करूँ चेल टी सब्सक्राइब करूँ निज़ सांगसाथी मान भिडटे मा सेयार करूँ थैंक यू